Hey guys, welcome back to my another mini vlog. ତ ଏଇଟା ମୁଇଁ ଭାରତୀ ଫ୍ୟାନ୍ସି ଷ୍ଟୋର୍କେ ଆସିଥିଲି। ଆକ୍ଚୁଆଲି ସେ କ୍ଲଥିଂ କ୍ଲିପ୍ସ ଆଉ ବାପା ଲାଗି ପରଫ୍ୟୁମ୍ ନେବାର ଥିଲା, ସେଥିଲାଗି ଆସିଛେ। ତ ଏଇଟା ଦେଖନ୍, ସେ ଦା ଏଇଟା ମୁଇଁ ବ୍ଲଗ୍ କରୁଛ ବୋଲି କରି ସେମାନେ ହାଏ କରୁଛନ୍। ଆଉ ଭଉଣୀ ଖୁସି ହେଇଯାଉଥିଲେ ମୁଇଁ ବ୍ଲଗ୍ କରୁଛେ ବୋଲି। ବହୁତ ବଢ଼ିଆ ଝିଅଟେ ସେମାନେ। ତ ତାପରେ ମୁଇଁ ସେ ଭଉଣୀକେ କହିଲି କି କ୍ଲଥିଂ କ୍ଲିପ୍ସ ଗୋଟେ ପକେଇ ଦିଅ ବୋଲି। ଆଉ ତାପରେ ମୁଇଁ ବାପା ଲାଗି ପରଫ୍ୟୁମ୍ର ଯେତେ ବି ୟୁଜ୍ କରସନ୍ ସେମାନେ, ସେ ନାଁ ମାନେ କହିଲି। ତ ସେଟା କେନ୍ଟା ବି ନେଇ ରହିଥାଏ, ସବୁ ସରିଯାଇଛି କହୁଥିଲେ ସେଇଟା। ତ ମୁଇଁ କହିଲି କି ଯାହା ବି ଫ୍ୟାନ୍ସି ଷ୍ଟୋର୍ରେ ଯେନ୍ଟା ବି ରଖିଛନ୍, ଭଲ୍ ଭଲ୍ଟା ସବୁ ଦେଖାନ୍ ବୋଲି। ତ ସେ ଭଉଣୀ ଝିଅମାନଙ୍କରଟା ବେଶୀ ଦେଖେଇ ଦଉଥିଲେ, ନି ଜାନି ପାରୁଥି। ତ ତାପରେ ମୁଇଁ ସେନୁ ନିରାଶ ହେଇକରି ଏଇଟା ମୁଇଁ ଫ୍ୟାନ୍ସି ଷ୍ଟୋର୍ନୁ ବାହାରି ପଡ଼ିଲି ଆଉ ଗୋଟେ ଫ୍ୟାନ୍ସି ଷ୍ଟୋର୍ ଯିବା ଲାଗି। ଆଉ ରାସ୍ତାରେ ସେ କ୍ଲଥିଂ କ୍ଲିପ୍ସ ତଲେ ପଡ଼ିଗଲା। ତ ସେ ଆଜ୍ଞା ଜଣେ ମୋତେ କହିଦେଲେ ବୋଲି, ନେଲେ ମୁଇଁ ଭୁଲି କରି ପଲେଇ ଯାଇଥିଲି। ତାପରେ ମୁଇଁ ଏଇଟା ସେ କ୍ଲିପ୍ସକେ ଧରଲି ଆଉ ଡେକିରେ ରଖିଦେଲି। ଆଉ ତାପରେ ଏଇଟା ମୁଇଁ ପହଞ୍ଚି ଗଲି କାନୁ ଫ୍ୟାନ୍ସି ଷ୍ଟୋର୍କେ। ଆଉ ସେ ଦାକେ କହିଲି କି ଦା, ବାପା ଲାଗି ପରଫ୍ୟୁମ୍ ମାନେ ନେବାର ଅଛି, ଭଲଟା ମାନେ ଅଛି ବୋଲେ ଦେଖାହନ୍ ବୋଲି। ତ ସେ ଦା ଭଲ୍ ଭଲ୍ଟା ମାନେ ବାଛି ବାଛି କରି ଦେଖାଲେ। ଆଉ ସେତ୍କି ବେଲେ ମୁଇଁ ଇଟା ମିରର୍ରେ ମୋର ବାଲ୍କେ ଟିକେ ସଜାଡ଼ୁଥିଲି ଆଉ ଟିକେ ଦେଖୁଥିଲି ମୋର୍ ନିଜକେ। ଆଉ ଦେନ୍ ସେ ଦା ଯେତେ ଭେରାଇଟିର ପରଫ୍ୟୁମ୍ ମାନେ ଦେଖାଲେ, ସେ ଭିତରୁ ବାଛଲି, ବଟ୍ ମତେ କେନ୍ଟା ବି ଟିକେ ପସନ୍ଦ ନି ଲାଗୁଥି। ତ ଦାକେ କହିଲି ଆଉ କିଛି ଅଛି ବୋଲେ ଦେଖାଅ ଦା ବୋଲି। ତ ସେମାନେ ଦେଖଉଥିଲେ, ବଟ୍ ମତେ ମନେ ମନେ ଲାଗୁଥିଲା କି ଇନ ବି ନେଇ ମିଲେ ବୋଲି, ଆର୍ ମୁଡ୍ ଅଫ୍ ହେଇଯାଉଥିଲା। ତାପରେ ଫାଇନାଲି ମୁଇଁ ବାଧ୍ୟ ହେଇକରି ସେ ଏନ୍ ବି ପରଫ୍ୟୁମ୍ଟେ ନେବାର୍ ଥିଲା, ତ ସେନ ସିଲେକ୍ଟ କଲି। ଆଉ ତାପରେ ମୁଇଁ ଘର୍ ଯିବାର୍ ଲାଗି ବାହାରି ପଡ଼ିଛେ। ତ ଆପଣମାନକେ ମୋର୍ ମିନି ବ୍ଲଗ୍ କେନ୍ତା ଲାଗ୍ସି ଯେ କମେଣ୍ଟରେ ଜଣାବେ। ତ ଆଜିର ମିନି ବ୍ଲଗ୍କେ ମୁଇଁ ଇନ ଏଣ୍ଡ କରୁଛେ। ଆଉ ଥରେ ଦେଖା ହେମା ନେକ୍ସଟ ମିନି ବ୍ଲଗ୍ରେ। ବାଏ।